ମାଲକାନଗିରି ଜିଲ୍ଲାର ବଡ଼ଯାତ୍ରା ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଏକ ସୁପ୍ରସିଦ୍ଧ ଧାର୍ମିକ ଉତ୍ସବ। ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିବା ଏହି ଯାତ୍ରା ସମ୍ପର୍କରେ ଆମର ଏକ ରିପୋର୍ଟ। ଏଥିପାଇଁ ତିନି ଠାକୁର ଶ୍ରୀ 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 କାନମରାଜ, ବାଲରାଜ, ପୋତରାଜ ଓ ଦେବୀ ମ୍ୟୁତେଲୁ ଆମାଙ୍କୁ କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡାଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ଠାକୁରମାନଙ୍କୁ ଏକ ବିମାନ ଯୋଗେ ଆନ୍ଧ୍ରପ୍ରଦେଶର ପୋଲେରୋ ଗ୍ରାମ ଅଭିମୁଖେ ନିଆଯାଇଥିଲା। ପୋଲେରୋ ଗ୍ରାମ ନିକଟସ୍ଥ ସବେରୀ ନଦୀରେ ନୌକା ବିହାର ପରେ ଠାକୁରମାନଙ୍କ ଏକ ଶୋଭାଯାତ୍ରା ପୋଲେରୋସ୍ଥିତ ତାଡ଼କାରେଉଠାରେ ପହଞ୍ଚିଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ପରେ ପରେ ଠାକୁରମାନଙ୍କୁ ପୁଣି ମାନ୍ୟମକୋଣ୍ଡା ଫେରାଇ ଆଣି ପୂଜାର୍ଚ୍ଚନା କରାଯାଇଥିଲା। ଠାକୁରଙ୍କୁ ପ୍ରଥମ ଅନୁଭୋଗ ପ୍ରଦାନ କରାଯିବା ପରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିଲା। ଲକ୍ଷାଧିକ ଲୋକ ଆସିକି ନିଜ ବୁଡ଼ ବି ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼, ବାହାର ରାଜ୍ୟରେ ବି ବହୁତ ଶ୍ରଦ୍ଧାଳୁ ଆସିକି ବୁଡ଼ ପକେଇକି ଯାଇଛନ୍ତି ଭଗବାନଙ୍କ ସହିତ। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲେରୁ ନଦୀ ଘାଟରେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିଲା। ଏହାପରେ ଠାକୁରମାନଙ୍କୁ ବିଭିନ୍ନ ଗ୍ରାମରେ ଅବସ୍ଥାନ କରାଯିବା ସହ ମାର୍ଚ୍ଚ 8 ତାରିଖ ଦିନ ମାଲକାନଗିରି ପହଞ୍ଚିବାର କାର୍ଯ୍ୟକ୍ରମ ରଖାଯାଇଛି। ବଡ଼ଯାତ୍ରାର ସୁପରିଚାଳନା ପାଇଁ ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷତା ହଉଛି, ଏ ହଉଛନ୍ତି ଜୀବନ୍ତ ଠାକୁର। ଅର୍ଥାତ୍ ଠାକୁରଙ୍କ ପୂଜା ସରିଲା ପରେ ତାଙ୍କର ସିଂହାସନରେ ଆସିକି ଏଇଠି ଗୋଟେ ବି ପାରା ଦିଶୁନାହାନ୍ତି। ଯେମିତି କହୁଛନ୍ତି ସମସ୍ତ ଭକ୍ତମାନେ, ପାରା ଆସି ତାଙ୍କ ସିଂହାସନରେ ଚଢିବେ ଏବଂ ମାସେ ଯାକ ଯେତେ ପର୍ଯ୍ୟନ୍ତ ଯାତ୍ରା ଚାଲିଛି, ପାରା ସେଠି ରହିବେ। ଯୋଉଦିନ ଯାତ୍ରା ସରିବ, ଭଗବାନ ମଧ୍ୟ ଉଭାନ ହେଇଯିବେ ଏବଂ ପାରା ମଧ୍ୟ ଉଭାନ ହେଇଯିବ। ଏମିତି ଜୀବନ୍ତ ଦେବାଦେବୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପୁରା ସମସ୍ତ ଅଞ୍ଚଳର ଭକ୍ତ ମାନଙ୍କୁ ତଥା ବିଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।